ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ସେଟ୍ ଚାପ୍ଟରର ଯେଉଁ ପ୍ରଥମ ଚାପ୍ଟର ଅଛି ତାର 3 ନମ୍ବର କରିବା। ମୁଁ ପୂର୍ବରୁ ଏହାର 1 ନମ୍ବର 2 ନମ୍ବର ଅପଲୋଡ଼ କରିଛି, ଯଦି ତମେ ଦେଖିନାଓ ତାହେଲେ ଯାଇକି ଦେଖିପାର। ବର୍ତ୍ତମାନ 3 ନମ୍ବର କୋଶ୍ଚିନ୍ରେ ଆମକୁ ସୂତ୍ର ପଦ୍ଧତିରେ ଦେଇଛି ସେଟ୍ଟା, ଆମେ ତାକୁ ତାଲିକା ପଦ୍ଧତିକୁ ଆଣିବା। ପ୍ରଥମ ଦେଇଛି ଏକ୍ସ ସଜ୍ ଦ୍ୟାଟ୍ ଏକ୍ସ ବିଲଙ୍ଗସ୍ ଟୁ ଏନ୍। ଆର ଅର୍ଥ କ'ଣ? ଏକ୍ସ ସଜ୍ ଦ୍ୟାଟ୍ ଏକ୍ସ ଏପରି ଏକ ସଂଖ୍ୟା, କି ସଂଖ୍ୟା ବିଲଙ୍ଗସ୍ ଟୁ ଏନ୍, ତା ଅର୍ଥ ଗଣନ ସଂଖ୍ୟା। ସବୁ ଗଣନ ସଂଖ୍ୟା କି? ନା, କୋଉ ଗଣନ ସଂଖ୍ୟା? ନା, ଏକ୍ସଟା ଗ୍ରେଟର ଦ୍ୟାନ୍ ୱାନ୍ ଲେସ୍ ଦ୍ୟାନ୍ ଟେନ୍, ଅର୍ଥାତ୍ ସେଇ ଗଣନ ସଂଖ୍ୟା ଯେଉଁମାନେ କି 1ରୁ ବଡ଼ ଆଉ 10ରୁ ସାନ। ଅର୍ଥାତ୍ କିଏ କିଏ ଆସିବେ? ନା 2, 3, 4, 5, 6, 7, 8, 9। ପ୍ରଥମ କୋଶ୍ଚିନ୍ ଗଲା। ଦ୍ୱିତୀୟ କୋଶ୍ଚିନ୍ କି ଯିବା, କହିଲା 2n। ମୋତେ ପ୍ରଥମ ଏଇଠି ଯାହା ଥିବ ମୋତେ ସେଇଟା ହିଁ ଦରକାର, ମୋତେ ସେଇଟା ପଚାରିଛି, 2n ମୋତେ ଦରକାର। ସଜ୍ ଦ୍ୟାଟ୍ n ବିଲଙ୍ଗସ୍ ଟୁ n, ତା ଅର୍ଥ ମୁଁ n ଜାଗାରେ ଗଣନ ସଂଖ୍ୟା ପକେଇଲେ ମୋର 2n ପାଇଲି। ହେଲେ ସବୁ ଗଣନ ସଂଖ୍ୟା ପକେଇମି କି? ନା, 4ଠାରୁ ସମାନ ବା 4ଠାରୁ ସାନ, ତା ଅର୍ଥ n ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ 4। ମୁଁ n ଜାଗାରେ 1, 2, 3 ଆଉ 4 ପକେଇକି 2nରେ n ଜାଗାରେ 1, 2, 3, 4 ପକେଇକି ଆନ୍ସର ବାହାର କରି ଲେଖିମି। ତାହେଲେ କ'ଣ? ମୁଁ n ଜାଗାରେ 1 ପକେଇଲେ 2k 2, n ଜାଗାରେ 2 ପକେଇଲେ 2 × 2 = 4, n ଜାଗାରେ 3 ପକେଇଲେ 2 × 3 = 6, n ଜାଗାରେ 4 ପକେଇଲେ 4 × 2 = 8। ବାସ୍, ଇଏ ହେଲା ଆନ୍ସର। ନେକ୍ସଟକୁ ଯିବା, କହିଲା n ସଜ୍ ଦ୍ୟାଟ୍ n ଏକ ଯୁଗ୍ମ ମୌଳିକ ସଂଖ୍ୟା, ମାନେ ଯୁଗ୍ମ ହେଇଥିବ ଆଉ ମୌଳିକ ସଂଖ୍ୟା। ତମେ ଜାଣିଛ 2 ହେଉଛି ଏପରି ଗୋଟେ ସଂଖ୍ୟା ଯିଏକି ଯୁଗ୍ମ ଏବଂ ମୌଳିକ, ଏହା ଛଡ଼ା ଅନ୍ୟ କୌଣସି ସଂଖ୍ୟା ନାହିଁ। ନେକ୍ସଟକୁ ଯିବା, କହିଲା ଏକ୍ସ ସଜ୍ ଦ୍ୟାଟ୍ ଏକ୍ସ ଏକ ଯୁଗ୍ମ ସଂଖ୍ୟା, ମୋତେ ଯୁଗ୍ମ ସଂଖ୍ୟା ଦରକାର। କୋଉ ଭଳିଆ ଯୁଗ୍ମ ସଂଖ୍ୟା? ନା, ଏକ୍ସ ବିଲଙ୍ଗସ୍ ଟୁ ଏ, ତା ଅର୍ଥ ଗଣନ ସଂଖ୍ୟା ଭିତରେ ମୋତେ ଯୁଗ୍ମ ସଂଖ୍ୟା ଦରକାର। ସବୁ ଗଣନ ସଂଖ୍ୟା ଭିତରେ ଥିବା ଯୁଗ୍ମ ସଂଖ୍ୟା କି? ନା, 10ରୁ ସାନ ଭିତରେ 10ରୁ ସାନ ଯୁଗ୍ମ ସଂଖ୍ୟା, ତାହେଲେ କିଏ ଆସିବ? 2, 4, 6, 8। ଇଏ ହେଲା ଆନ୍ସର। ନେକ୍ସଟ ଯିବା, କହିଲା ଏକ୍ସ ସଜ୍ ଦ୍ୟାଟ୍ ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା, ଗଣନ ସଂଖ୍ୟା ନୁହଁ, ପୂର୍ଣ୍ଣ ସଂଖ୍ୟା। କୋଉ ପୂର୍ଣ୍ଣ ସଂଖ୍ୟା? ନା, -5ରୁ ବଡ଼ ବା -5 ସହିତ ସମାନ। ଦେଖ, ଏଠି ସମାନ ଚିହ୍ନ ପିଲେ ଦିଆହେଇଛି, ତେଣୁ -5 ବି ରହିବ ଏବଂ 4ରୁ ସାନ, ତା ଅର୍ଥ -5, -4, -3, -2, -1, 0, 1, 2, 3। ଯେହେତୁ ଏଠି ସମାନ ଚିହ୍ନ ଦେଇଛି ତେଣୁ -5 ରହିଲା, ଯେହେତୁ ଏଠି ସମାନ ଚିହ୍ନ ନାହିଁ ତେଣୁ 4ରୁ ସାନ ରହିଲା। ନେକ୍ସଟ କୋଶ୍ଚିନ୍ଟା କହିଲା ଏକ୍ସ ସଜ୍ ଦ୍ୟାଟ୍ ଏକ୍ସ ଏକ ସପ୍ତାହର ଗୋଟିଏ ଦିନ, ସପ୍ତାହର ଦିନ, ତା ଅର୍ଥ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ପିଲାମାନେ ଟିକେ ମୋର ଅକ୍ଷର ଖରା ଦୟାକରି ଟିକେ ଆଡ଼ଜଷ୍ଟ କରିବେ, ଆମର ସପ୍ତାହର ବାର ଗଲା। ନେକ୍ସଟ କ୍ୱେଶ୍ଚିନ୍ ବୁଝିବା, ଏକ୍ସ ସଜ୍ ଦ୍ୟାଟ୍ ଏକ୍ସ ଏକ ଗଣନ ସଂଖ୍ୟା, ସବୁ ଗଣନ ସଂଖ୍ୟା କି? ନା, 2ରୁ ବଡ଼ ଆଉ 3ରୁ ସାନ, 2ରୁ ବଡ଼ ଆଉ 3ରୁ ସାନ କୌଣସି ଗଣନ ସଂଖ୍ୟା ନାହିଁ, ତା ଅର୍ଥ ଏହା ଏକ ଶୂନ୍ୟ ସେଟ୍। ତମେ ଶୂନ୍ୟ ସେଟ୍କୁ 2ଟି ଉପାୟରେ ଲେଖିପାରିବ, ତମେ ପିଲେ ଏମିତି ଲେଖିପାରିବ କିମ୍ବା ଏମିତି ଖାଲି ଲେଖିପାରିବ, 2ଟା ଉପାୟରେ ତମେ ଲେଖିପାରିବ। ବର୍ତ୍ତମାନ ଯିବା ନେକ୍ସଟକୁ, ଏଚ୍କୁ। କହିଲା ଏକ୍ସ ସଜ୍ ଦ୍ୟାଟ୍ ଏକ୍ସ ଇକ୍ୱାଲ୍ ଟୁ 2 ଟୁ ଦି ପାୱାର୍ n, ମୋତେ 2 ଟୁ ଦି ପାୱାର୍ n ଦରକାର, ମୋତେ ଏକ୍ସ ଦରକାର। ଏକ୍ସର ମୂଲ୍ୟ କ'ଣ? ନା, 2 ଟୁ ଦି ପାୱାର୍ n, ଅର୍ଥାତ୍ 2ର ଘାତ n। ମୁଁ ଏନ୍ ଜାଗାରେ ପକେଇନି, ଏନ୍ ଜାଗାରେ କ'ଣ ପକେଇନି? ଗଣନ ସଂଖ୍ୟା, ସବୁ ଗଣନ ମୋତେ 2n ଦରକାର, ମୋତେ 2 ଟୁ ଦି ପାୱାର୍ n ଦରକାର। ଏକ୍ସର ମୂଲ୍ୟ ମୋତେ ଦରକାର, କୋଉଟା? ନା, 2 ଟୁ ଦି ପାୱାର୍ n।
এটি ভালসে লক্ষ্য কর এক্সটা কা কা ভিতর রহবা দরকার না পাঁচ রু বড় বা পাঁচ সহ সমান সতেইশ রু সান বা সতেইশ সহ সমান এন রূল্য কোণ গণন সংখ্যা আমি গণন সংখ্যা পকাইবা দুই এন জায়গা যদি এক পকাইবা দুই রঘাত এক দুই পাঁচ রু সতেইশ ভিতরে রইলানি এন জায়গায় দুই পকাইলে দুই দুনে চারি পাঁচ রু সতেইশ ভিতরে রইলানি এন জায়গায় তিন পকাইলে দুই দুনে চারি দুনে আঠ পাঁচ রু সতেইশ ভিতরে রইলা কিনা মতো এক্স পাঁচ রু সতেইশ ভিতরে রইবার অছি তেমন এক্স মূল্য বা টু টু দি পারে এন জায়গায় তিন পকাইলে আঠ তেমন আঠ গোটে রইলা তাপরে এন জায়গায় চারি পকাইবা দুই দুনে চারি দুনে আঠ দুনে ষোল পাঁচ রু সতেইশ ভিতরে অছি দেখিলে তাপরে এন জায়গায় পাঁচ পকাইবা দুই দুনে চারি দুনে আঠ দুনে ষোল দুনে বতিশ পাঁচ রু সতেইশ ভিতরে রইলা নাহি তেমন মাত্র আঠ আর ষোল হচ্ছে এর আনসার।